ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିମୋହନ ମହାପାତ୍ର ପୁଣି ଆପଣଙ୍କୁ ଏକ ନୂଆ ଅଧ୍ୟାୟରେ ସ୍ୱାଗତ ଜଣାଉଛି ନ୍ୟୁଜ୍ ରାଉଣ୍ଡ ଅଫ୍ ଓଡ଼ିଶା। ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ଯୋଗେଶ ବାହାଦୁର ଖୁରାନିଆ ହେଲେ ନୂଆ ଡିଜିପି। ନୂଆ ଡିଜିପି ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। 1990 ବ୍ୟାଚ୍ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ। ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ସଭାପତି ଭାବେ ବିଜୟ ମୁକୁଟ ପିନ୍ଧିଛନ୍ତି ଅଶୋକ କୁମାର ବ୍ରହ୍ମା। ଉପସଭାପତି ଭାବେ ଅଭୟ କୁମାର ପାଢ଼ୀ ବିଜୟ ହୋଇଛନ୍ତି। ସମ୍ପାଦକ ଭାବେ ପ୍ରହ୍ଲାଦ ସାହୁ, କୋଷାଧ୍ୟକ୍ଷ ଭାବେ ଶିବନାରାୟଣ ପଣ୍ଡା ଓ ସହ ସମ୍ପାଦକ ଭାବେ ଡି ଗୋପାଳ ରେଡ୍ଡି ବିଜୟ ହାସଲ କରିଛନ୍ତି। 15 ତାରିଖରେ ପୂର୍ବାହ୍ନରେ ସଂସ୍କାରବାଦୀ ଓ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିଜିପୁର ମୁଖ୍ୟ ରାସ୍ତା ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉଭୟ ସଂଗଠନର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣା ତିରଙ୍ଗା ପତାକା ଉତ୍ତୋଳନ କରି ମନ୍ତବ୍ୟ ରଖିଥିଲେ। ସେହିପରି ବ୍ରହ୍ମପୁର ବ୍ରିଟ କଲୋନୀ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ପରିସରରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପାଳନ କରାହେଉଥିବା ସ୍ୱାଧୀନତା ଦିବସ ଏବଂ ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ସେମାନଙ୍କ ଉପରେ ଯଦି ଚର୍ଚ୍ଚା ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ବ୍ରହ୍ମପୁରର ରାମଦେବୀ ମେସିନେରୀ ଦ୍ୱାରା ହୋଣ୍ଡା କନଷ୍ଟ୍ରକ୍ସନ ଇକ୍ୟୁପମେଣ୍ଟସର ଏକ ପାର୍ଟ ମେଳା ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୁଲଭ ମୂଲ୍ୟରେ ପାର୍ଟ ସବୁ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା। ଏଥିରେ ରାମଦେବ ମେସିନେରିଜର ମ୍ୟାନେଜିଂ ଡାଇରେକ୍ଟର ହରିପ୍ରସାଦ ପାରିକଙ୍କ ସହ କମ୍ପାନୀ ଷ୍ଟାଫ୍ ସୁଦୀପ ପଣ୍ଡା, ପ୍ରକାଶ ଷଡ଼ଙ୍ଗୀ, ଅମୃତ ମଲ୍ଲିକ, ତପନ ପ୍ରଧାନ, ରାକେଶ ସାହୁ, ସଂଗ୍ରାମ ବିଶ୍ୱାଳ, ପାପୁଲି କୁମାର ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର 2-3 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। ଏହାରି ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।